ସ୍ଥାନରେ ବସିଛୁ ମା ସ୍ଥାନ ପତି ମା ମୋର ଗ୍ରାମ ଦେବତୀ ଘେନୁ ମୋ ମିନତି ମା ମୋର ଘେନୁ ମୋ ମିନତି ଏ ଗ୍ରାମ ମୁଣ୍ଡରେ ମା ବସିଥିବ ଖେଳା ଲୀଳା ମା ତ କରୁଥିବ ମୋର ମାନଙ୍କୁ ରଖିବ ମା ମୋର ରାଜଦଣ୍ଡ ଯିବ ଆସଲ ସର୍ବମଙ୍ଗଳା ମା ମୋର ମହି ମଙ୍ଗଳା ଏ ରାଜଦଣ୍ଡ ଯିବାଲ ମଙ୍ଗଳା ମୋର ଧର୍ମ ଦଣ୍ଡ ଯିବା ଏ ରାଜଦଣ୍ଡ ଆମ୍ଭେ ଯେବେ ଯିବା ଧର୍ମ ଦଣ୍ଡ ଆମ୍ଭେ ତ ଯିବା ଏ ଖେଳ